ଜୟ ଜଗନ୍ନାଥ ଅଙ୍କିତା's ଜର୍ଣ୍ଣିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ ଅଙ୍କିତା କୁଆଡ଼େ ଜଙ୍ଗଲରେ ଚାଲି ଯାଇଛି। ଆଜ୍ଞା, ମୁଁ କୌଣସି ଜଙ୍ଗଲରେ ଯାଉନି। ମୁଁ ଯାଉଛି ଭାରତର ସେକେଣ୍ଡ ଅଯୋଧ୍ୟା, ଯାହାକି ଓଡ଼ିଶାର ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମରେ ଅବସ୍ଥିତ। ଏହା ଲକଡାଉନ ପରଠାରୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। 2024ରେ ଆର ନିର୍ମାଣ କାର୍ଯ୍ୟ ଶେଷ ହୋଇଲା। ପାହାଡ଼ଟିକୁ କାଟି ତା ଉପରେ ଭାଗରେ ମନ୍ଦିରଟିକି ତିଆରି ହୋଇଛି। ଆଉ ଏଠାରେ ବହୁତ ସୁନ୍ଦର ବନଲତା ଜଙ୍ଗଲ ଆଉ ପ୍ରାକୃତିକ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। ଆଉ ତାର ସେଇ ମନ୍ଦିରର 4ଟି ଦ୍ୱାର ମଧ୍ୟ ରହିଛି। ପ୍ରମୁଖ ଦ୍ୱାର ଗୋଟିଏ ଅଛି। ଆପଣମାନେ ମନ୍ଦିରଟିକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏତେ ସୁନ୍ଦର ମନ୍ଦିର ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି କି ଆପଣଙ୍କୁ ମନ୍ଦିର ଉପରୁ ଆଖି ଉଠିବ ହିଁ ନାହିଁ। ଆଉ ଏତେ ଶାନ୍ତି ଆନନ୍ଦ ଲାଗିବ, ମୁଁ ଆପଣଙ୍କୁ କ'ଣ ବା କହିବି। ଆପଣ କେବେ ଆସନ୍ତୁ ଆଉ ଅନୁଭବ କରି ନିହାତି ଯାଆନ୍ତୁ। ଆପଣ ଧର ପିକନିକରେ ଯାଇଛନ୍ତି, ସବୁ ବସ୍ ଗୁଡ଼ିକ ତଳେ ରହୁଛି ଆଉ ଘାଟି ଉପରକୁ 4 ହ୍ୱିଲର ଆଉ 2 ହ୍ୱିଲର ଯାଉଛି, ଯେଉଁଟାକି ଉପରେ ପାର୍କିଂ ଅଛି, ସେଇଠି ରଖି ବି ପାରିବେ। ଆଉ ମୁଁ ନୟାଗଡ଼ର ଡିଏମ୍କୁ ଅନୁରୋଧ କରୁଛି, ଯଦି ଏ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଛି ତ ଏଇ ଯେଉଁ ରୋଡ଼କୁ ଆଉ ଟିକେ ପକ୍କା ରୋଡ଼ କରନ୍ତୁ। ତ ପକ୍କା ରୋଡ଼ ହେଲେ ଆଉ ଟିକେ ଉନ୍ନତି ହେଲେ ସୁନ୍ଦର ଦେଖାଯିବ। ଆଉ ଯେହେତୁ ଆମର ଏଇଟା ସେକେଣ୍ଡ ଅଯୋଧ୍ୟା, ତ ଏଇଠିକୁ ଲୋକମାନେ ଆସିଲେ ଆମର ରାଜ୍ୟକୁ ଆସିବେ, ତ ଲୋକମାନେ ଆସିକି କହିବେ ଯେ ନାଇଁ ସେକେଣ୍ଡ ଅଯୋଧ୍ୟା ବି କିଛି କମ୍ ହୋଇନାହିଁ, ବହୁତ ସୁନ୍ଦର ହୋଇଛି। ଆଉ ଆମର ବି ରାଜ୍ୟର ତାରିଫ ହବ। ତ ଡେଭଲପମେଣ୍ଟ ହେଲେ ବହୁତ ସୁନ୍ଦର ରହିବ। ଆଉ ସମସ୍ତଙ୍କୁ ଏଇଟା ବି ଜଣେଇ ଦେଉଛି ଯେ ଆପଣମାନେ ଯେଉଁ ମନ୍ଦିର ଉପରକୁ ଯିବେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ସେ ଯେଉଁ ତଳେ ଯେଉଁଠି ପାର୍କିଂ କରିବେ, ସେ ପାଖାପାଖି ଅଳ୍ପ କିଛିଟା ଦୋକାନ ଅଛି। ସେସବୁ ଦୋକାନରୁ ଆପଣ ଫୁଲ ଫଳ ଆଉ ଦୀପ ଯାହା ନେଇକି ଯିବାର ଅଛି ଉପରକୁ, ଠାକୁରଙ୍କ ପାଖରେ ଭୋଗ କରିବାର ଅଛି କି ଦୀପ ଜଳାଇବାର ଅଛି, ସେଇଟା ତଳୁ ହିଁ ନେଇକି ଯିବେ। ଉପରେ କୌଣସି ମନ୍ଦିର ନାହିଁ ଠାକୁରଙ୍କ ପାଖରେ। ଆଉ ସେଇଠି କିଛି କଙ୍କଣ ସମଥିଙ୍ଗ, ଆଉ ଯଦି ଆପଣ ଖଡ଼ୁ ନେଇପାରିବେ, ଆଉ ଖେଳଣା ମଧ୍ୟ ରହୁଛି, ଖାଇବାର ବି 1-2ଟା ଦୋକାନ ରହୁଛି। ତ ସେଇଠି ଉପରକୁ ଦୀପ ନେଇକି ଯିବେ। ତ ମୁଁ ଏଇଟା ଆଗରୁ ଆପଣମାନଙ୍କୁ ଜଣେଇ ଦେଉଛି, କାହିଁକିନା ଉପରେ ଦୋକାନ କିଛି ନାହିଁ। ଆଉ ସେଠାରେ ଲୋକମାନଙ୍କୁ ପଚାରିଲା ପରେ ଏତିକି ଜଣାପଡ଼ିଛି କି ଆଗରୁ ସେଠାରେ ଗୋଟେ ଗିରି ଗୋବର୍ଦ୍ଧନ ନାମକ ମନ୍ଦିର ଥିଲା। ଆଉ ଏହାପରେ ସେଇ ପୂଜାରୀଙ୍କୁ ସ୍ୱପ୍ନ ଆସିଥିଲା କି ସ୍ୱପ୍ନାଦେଶ ହୋଇଥିଲା କି ଏଠାରେ ଏକ ରାମ ମନ୍ଦିର ନିର୍ମାଣ ପାଇଁ। ତାହାପରେ ଏଠାରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତାପରେ ରାମ ମନ୍ଦିର ତିଆରି ହୋଇଥିଲା ଏଠାରେ। ଯେପରିକି କଟକ ଭୁବନେଶ୍ୱର ସ୍ମାର୍ଟ ସିଟି ହୋଇ ମଧ୍ୟ ଏତେ ବି ଗଛପତ୍ର ପାହାଡ଼ ପର୍ବତ ଦେଖିବା ପାଇଁ ପାଇବେନି। ଆମେ ନୟାଗଡ଼କୁ ନେଇକି ସେତିକି ଗର୍ବ ଅନୁଭବ କରିବା ଦରକାର କି ଆମର ସେଠାରେ ପାହାଡ଼ ପର୍ବତ ଗଛ ଲତାରେ କିଛି କମି ନାହିଁ। ସୌନ୍ଦର୍ଯ୍ୟ ମନୋରମା ଦୃଶ୍ୟ ସେଇଠି ଦେଖିବା ପାଇଁ ମିଳୁଛି। ଆଉ ଆମେ ତାକୁ ନେଇକି ଗର୍ବ ଅନୁଭବ କରିବା ଦରକାର। ଆମ ଓଡ଼ିଶା ପାଇଁ ନୟାଗଡ଼ର ଏଇ ସବୁ ସୌନ୍ଦର୍ଯ୍ୟ ଗର୍ବିତ ଅନୁଭବ କରାଉଛି ଆମମାନଙ୍କୁ ସବୁ। ଯେଉଁମାନେ ସବୁ ବସ୍ରେ ପିକନିକ୍ ଆସିଛନ୍ତି, ସେମାନେ ସବୁ ଏଇଠି ଚାଲି ଚାଲିକା ଯାଉଛନ୍ତି। ଆଉ ଯେଉଁମାନେ କାର୍ ନେଇକି ଆସିଛନ୍ତି, ବାଇକ୍ ନେଇକି ଆସିଛନ୍ତି, ସେମାନେ ଡାଇରେକ୍ଟ ହିଁ ନେଇକି ଯାଉଛନ୍ତି ଉପରକୁ କାର୍ ଆଉ ବାଇକ୍। ଆପଣ ଦେଖିପାରୁଥିବେ ଯେ ଲୋକମାନେ ସବୁ ଚାଲି ଚାଲିକା ଏଇଠି ଯାଉଛନ୍ତି ତଳୁ। ମାନେ ବୁଢ଼ା ବୁଢ଼ା ଲୋକ ବି, ଆଉ ଯେଉଁମାନଙ୍କୁ ଏଜ୍ ବି ହୋଇଯାଇଛି, ସେମାନେ ବି ଏତେ ସୁନ୍ଦର ରାମ ମନ୍ଦିର, ଯେହେତୁ ସେକେଣ୍ଡ ଅଯୋଧ୍ୟା ନା, ତ ତାକୁ ଦେଖିବା ପାଇଁ ଆସିଯାଇଛନ୍ତି। ନ୍ୟୁ ଇୟର ପରେ ପରେ ସେମାନେ ସବୁ ଏଠାରେ ରାମଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆଉ ଦେଖୁ ଦେଖୁ ଆମ ଗାଡ଼ି ଯାଇକି ପହଞ୍ଚିଗଲା। ଆଉ ଆପଣ ଏଇକା ଦେଖନ୍ତୁ, ମୁଁ ଆଉ ମୋ ଭାଇ ରାମ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଭାଇ କହୁଛି ଯେ ଦିଦି ଦେଖ କେତେ ସୁନ୍ଦର ମନ୍ଦିର ହୋଇଛି। ମୋର ଆଉ ମୋ ଭାଇର ରାଜା ଛୁଆବେଳେ ଏଣ୍ଟ୍ରି ଟିକେ ମାରୁଛୁ। ଦେଖନ୍ତୁ ମନ୍ଦିର। ଆଉ ମନ୍ଦିରରେ ଯେହେତୁ ଲାଇନ୍ ଲାଗିଥିଲା, ତ ସେଥିପାଇଁ ମୁଁ ଟିକେ ହାଲକେଇକି ଫଟୋ ସୁଟ୍ କରିଦେଲି। ଇନଷ୍ଟା ଫେସବୁକରେ ପୁଣି ପୋଷ୍ଟ କରିବା କି ନାହିଁ। ଆଉ ଆପଣମାନେ ବି ଆସିଲେ ଏଇଠି ଟିକେ ଫଟୋ ସୁଟ୍ କରିଦେବେ ଯଦି ଲାଇନ୍ ଲାଗିଥିବ। ଚାଲ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଚାଲିଗଲେ ଲାଗୁଛି ଯେ ସ୍ୱୟଂ ରାମ, ସୀତାମାତା, ଲକ୍ଷ୍ମଣ ପ୍ରଭୁ ଛିଡ଼ା ହୋଇଛନ୍ତି। ମନ୍ଦିର ଦର୍ଶନ ପରେ ଗୁଡୁ କହିଲା, ଦିଦି ଟିକେ ଷ୍ଟାଇଲ୍ ମାରିକି ଚାଲି ଆସ। ତ ମୁଁ ଟିକେ ଷ୍ଟାଇଲ୍ ମାରିକି ଚାଲି ଆସିବା ଦରକାର ନା। ତାପରେ ଆମେ ଫଟୋ ସୁଟ୍ କଲୁ।
जावे सारा प्यार पे मुझे लेके हो जावे तेरा ही दीदार ते कोई ना सवाल पावे सारा प्यार तुझे के कैसी आंधी तेरी अखियां गुलाब तेरा जावे सारा प्यार पे मुझे लेके हो जावे तेरा ही दीदार। ଓହୋ ମୁଁ ତ କହିବା ପାଇଁ ଭୁଲି ଯାଇଥିଲି ଏଇସବୁ ମୂର୍ତ୍ତିକାରିକା ରାଜସ୍ଥାନରୁ ଆସିଛି ଯେମିତି ରାମଙ୍କର 6 ଫୁଟ ସୀତାଙ୍କର 5 ଫୁଟ 5 ଇଞ୍ଚ ଆଉ ଲକ୍ଷ୍ମଣଙ୍କର 5 ଫୁଟ 8 ଇଞ୍ଚର ମୂର୍ତ୍ତି ସବୁ ରହିଛି। ଆଉ ଏଇସବୁର ମନ୍ଦିରର ଚାରିକୋଣରେ 4ଟି ଅନ୍ୟାନ୍ୟ ଦେବତାଙ୍କର ମଧ୍ୟ ମନ୍ଦିର ରହିଛି ଯେପରି ସୂର୍ଯ୍ୟ ଗଣେଶ ଶଙ୍କର ବା ଶିବ ହନୁମାନଙ୍କର ମୂର୍ତ୍ତି ସବୁ ରହିଛି। ଯଜ୍ଞ ମଣ୍ଡପ ମଧ୍ୟ ରହିଛି ଆଉ ରାମଙ୍କର ଏତେ ସୌନ୍ଦର୍ଯ୍ୟ ଦୃଶ୍ୟ ଓହୋ ସତେ କି ମନୋରମା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗିଲା ଲାଇକ୍ କମେଣ୍ଟ କରନ୍ତୁ ଆଉ ନେକ୍ସଟ ବ୍ଲଗ ଦେଖିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗରେ ଶାଦିର ମହଲ। ଜୟ ଜଗନ୍ନାଥ ଜୟ ଶମ୍ଭୁ।